नमस्कार भागदर्शन कार्यक्रम को आपण मानक बहुत बहुत स्वागत करुचे मु प्रज्ञा। प्रत्येक दिन पर आज भी जानवा कौन रही आज दिन पंचांग एवं सहित मेष राशि ठारु मीन राशि पर्यंत व्यक्ति मानक कौन रही शुभाशुभ फल एवं सहित आज आपण मानक कहबी आम रूपा अंटारु तल पर्यंत व्यवहार करथंती एवं रूपा हूँ चंद्रमा किंतु से रूपा विषय आज आपको कहबी एक छोट रूपा को आप धारण करने द्वारा आपणकर केबे किपरी एवं केवल भाव आपण धारण कले आपण जीवन मानसिक कष्ट दूर हेबो कथा हेबा किंतु जानिबा कौन रही पंचांग आज आज हूँ 18 तारीख नवेम्बर मास 2023 मसीहा शनिवार अच्छे कार्तिक मासर शुक्ल पक्ष अच्छे चंद्रमा अच्छा धनुराशि सकाल 7 पर आसबे मकर राशि को एवं 7 पर शरण आरंभ हो पंचमी रही दिन 9:18 पर्यंत यापर षष्ठी तिथि शुक्लपक्षर पंचमी तिथि रही पंचमी तिथि आपण विशेष भाव माँ सरस्वती आराधना करतु जो मैंने स्टूडेंट अच्छा से माँ सरस्वती कार्य है पाठ पढ़ा से सब बड़ कार्य बहुत जप तप पूजा नुहे से कर्म पर पाठ पढ़ा से माँ सरस्वती आराधना करेंगे भगवान गणेश आराधना करेंगे माँ सरस्वती हूँ विद्या विद्या देवे ठीक अच्छे आज दिन में पंचमी तिथि आपण माँ सरस्वती द्वादश नामावली पाठ करूँ माँ सरस्वती को आपण आराधना करूँ आज हूँ पंचमी तिथि। पंचमी तिथि विशेष भाव स्टूडेंट मानक दिन टी पिला मानक बहुत जरूरी पंचमी तिथि ये जो तिथि रहा ना प्रतिपदा ठार अमावास्या पूर्णिमा पर्यंत ये सब रोज ए पंचमी तिथि हूँ स्टूडेंट मानक कारण पंचमी तिथि माँ सरस्वती आराधना कराए माँ सरस्वती पूजा कराए माँ सरस्वती आशीर्वाद भिक्षा कराए जो मैंने स्टूडेंट अच्छा एवं तो यह पर एग्जाम सब स्टार्ट हो माँ सरस्वती पूजा आग को तेणु पंचमी तिथि माँ सरस्वती द्वादश नामावली को पाठ करूँ जो मैंने विशेष भाव आईएस प्रिपेयर होएस प्रिपेयर हो प्रशासनिक क्षेत्र में जवाक चाहूँ से बहुत पढ़ापढ़ी करचान्स गोटे से चान्स को पाई पढ़ापढ़ी कर समस्त आपण माँ सरस्वती द्वादश नामावली को जप करतु आज दिन में माँ सरस्वती एक फोटो मूर्ति आपतु आपणकर पढ़ा टेबुल पाखे स्टूडेंट माने पूजा कले सी बहुत शांत बहुत कोमल बहुत सॉफ्ट थाए भितर तो बहुत कोमल तो आपणकर पढ़ा टेबुल पाखे आपतु माँ को धला पुष्प माँ को दिंतु हाथ प्रणाम करतु ओम ऐं सरस्वती नमः यहाँ आप जप करूँ पाठ पढ़ा पूर्व माँ को प्रणाम करतु गोटे ऊर्जा ये हूँ गोटे ऊर्जा आमर भावन आम विश्वास भगवान यहाँ हूँ कथा आम जिते जन को जी गोटे व्यक्ति को आम विश्वास करुं सी बेले बेले आमर भरोसा रखुची गोटे मनीष रक्त मंसर शरीर मणिक जो आम विश्वास करुं से कथा रखुची से आम भगवान जी विश्वास रखा सी आमको कौन नदे तेणु स्टूडेंट मैंने निश्चय भाव माँ सरस्वती आज पूजा करूँ शुक्लपक्षर पंचमी रही माँ को दूब अर्पण करेंगे धला पुष्प अर्पण करेंगे धूपदीप देवे माँ को यही मंत्र को ओम ऐं सरस्वती नमः सहित द्वादश नामावली विषय मुझे कही पाठ करूँ प्रत्येक दिन पाठ पढ़ा पूर्व द्वादश नामावली पाठ करूँ देखिए आपड़ केमती केमती रेजल्ट आपणकर सहित आठ पढ़े खाली ये मंत्र को जपिले हम कि यह आमको सपोर्ट देव ठीक अच्छे यहाँ आमको सपोर्ट देव आपणकर भाग्य साथ देव किंतु आपण पाठ पढ़े पाठटा हूँ आपणकर कर्म ये आपणकर साथ देव करूँ निश्चय भाव एवं जो पाने कथा कहबार बाधा जो मान पिला देखिए मोबाइल देखुची बेस कथा शुणुनि आज पंचमी तिथि पंचमी रोच दिन 9:18 पर्यंत आपण ओम ऐं सरस्वती नमः ताक जीवर लिखिदिंतु दुब द्वारा चंदन नहीं बहुत शुभ फल प्राप्ति हे उत्तराचल नक्षत्र में चंद्रमा अच्छा दिन 8:45 रु 10:08 पर्यंत राहु काल समय रही किसी शुभ कार्य करेंगे ना राहु मंत्र जप करेंगे सकाल 6:20 रु 6:44 पर्यंत एक शुभ समय रही
7:28 9:41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 11:53 2:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ବେଲ ପଣସ ସକାଳ 9:18 ଭିତରେ ଯଦି ନ ଖାଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏହାପରେ ନିମ୍ବ ଖାଦ୍ୟରେ ନେବେ ନାହିଁ। ବୃଷ ସିଂହ କନ୍ୟା ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ସକାଳ 7:00 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ସୁଧି ରହିଛି। ଏଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପ୍ରିପେୟାର ଅଛନ୍ତି। କୌଣସି ଜାଗାରେ ଆପଣ କେହି ଆପଣଙ୍କର କୋଚ୍ ବନେଇବେ, କୌଣସି ଜାଗାରେ କୋଚିଂ ନେବେ, କୌଣସି ଇନଷ୍ଟିଚ୍ୟୁଟ୍କୁ ଯିବେ, ପାଠ ପଢ଼ିବା ପାଇଁ ନୁହେଁ, ଚାକିରି କ୍ଷେତ୍ରରେ ଆପଣ ଯଦି କୌଣସି କାହାର ଗାଇଡ଼ାନ୍ସରେ ରହିବାକୁ ଚାହୁଁଛନ୍ତି, କାହାଠୁ ଗାଇଡ଼ ନେବାକୁ ଚାହୁଁଛନ୍ତି ବା ଆପଣଙ୍କର କିଏ ଗାଇଡ଼ ରହିବେ, ଆପଣ କୌଣସି ଜାଗାରେ ଟ୍ରେନିଂରେ ଯାଇଛନ୍ତି, କୌଣସି ଇନଷ୍ଟିଚ୍ୟୁଟ୍ରେ ଯାଇଛନ୍ତି ପାଠ ପଢ଼ିବା ପାଇଁ ନୁହେଁ, ଚାକିରି କ୍ଷେତ୍ରର ପାଇଁ ଇଣ୍ଟରଭ୍ୟୁ, ଚାକିରି ପାଇଁ ହେଉଥିବା ପଢ଼ାରେ ଆପଣଙ୍କୁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଆପଣଙ୍କୁ ଆପଣଙ୍କର କର୍ମ ଅପେକ୍ଷା କରି ରହିଛି। ଆପଣ କେତେ ଏଫର୍ଟ ଦେବେ ଆପଣଙ୍କ କାର୍ଯ୍ୟରେ, ବହୁତ ବିଜି ରହିଯିବେ ଆଜି ଆପଣ। ଜଷ୍ଟ ଖାଲି ଭାବୁଥିବେ କି ହଁ ଏଇଟା ଇଏ ମୋର ଅଛନ୍ତି, ମୋର ଫ୍ୟାମିଲି, ମୋର ଘର ଏମିତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତାରେ ଆଜି ଆପଣଙ୍କର ଦିନ କଟିବ। ରାଜନୀତି କ୍ଷେତ୍ର ଭଲ ରହିଛି। ଲୋକ ସମ୍ପର୍କ ବଢ଼ିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ଯଦି ଆପଣଙ୍କର ବିଜନେସ୍, ଏ ବିଜନେସ୍ ଆପଣଙ୍କୁ ବହୁତ କିଛି ସପୋର୍ଟ ଦେବ। ଅନେକ କିଛି ଖୁସିକୁ ଆପଣ ଆଜି ଫେରିପାଇବେ, ଅନେକ କିଛି ଖୁସି ଆପଣ ଆଜି ପାଇବେ। ମାଆଙ୍କ ସହିତ ସାକ୍ଷାତ ବହୁତ ଭଲ ରହିବ। ମାଆଙ୍କ ପାଇଁ କିଛି ଉପହାର ଆପଣ ନେବାଟା ବି ମଧ୍ୟ ଠିକ୍ ରହିବ। ଆପଣଙ୍କର ସିନିୟର ଆପଣଙ୍କଠାରୁ ବହୁତ କିଛି ଆଶା କରିପାରନ୍ତି। ଆଜି ସମାଜ ସେବା କାର୍ଯ୍ୟରେ ଯଦି ଅଛନ୍ତି ଆପଣଙ୍କୁ ଆଜି ଫୁରସତ ମିଳିବନି ନିଜକୁ ଦେଖିବା ପାଇଁ। ସମାଜ ସେବା କାର୍ଯ୍ୟରେ ବହୁତ ସମୟ ଆଜି ଆପଣ ଦେବେ। ଦିନଟି ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସହାୟ ବ୍ୟକ୍ତିଙ୍କୁ ବସ୍ତ୍ର ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି ଆପଣଙ୍କର ବହୁତ କିଛି କଷ୍ଟ ଲାଘବ ହେବ। କୌଣସି ଏକ ସାହାରା ପାଉନଥିଲେ, ଆଜି କିଛି ସାହାରା ଆପଣଙ୍କୁ ମିଳିବ। ଆଜି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିଛି ବିବାଦର ଅନ୍ତ ମଧ୍ୟ ଘଟିବ। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ, କଳହ ସମାପ୍ତ ହେବ, ଅନେକ କିଛି ଖୁସି ଧୀରେ ଧୀରେ ମର୍ଣ୍ଣିଂ ଷ୍ଟାର୍ଟ ହେବ। ଯେତେ ଯେତେ ସମୟ 7:00, 8:00, 9:00 ଯେତେ ଯେତେ ସମୟ ବଢ଼ି ବଢ଼ି ଚାଲିବ ସେତେ ସେତେ ଆପଣଙ୍କର ଦୁଃଖ ସରି ସରିଯିବ, ଖୁସି ବଢ଼ି ବଢ଼ି ଚାଲିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ହସ୍ପିଟାଲରେ ଯଦି ଆପଣ ଯାଉଛନ୍ତି, କିଛି ଚେକଅପ୍ ଅଛି, କିଛି ରିପୋର୍ଟ ଆପଣଙ୍କର ମନକୁ ଖୁସି କଲାପରେ, କିଛି ଖରାପ ରିପୋର୍ଟ ଆସିବନି, ଆପଣ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ବନ୍ଧନରୁ ମୁକ୍ତି ହୋଇପାରନ୍ତି। କେହି ଆପଣଙ୍କୁ ବହୁତ ଆପଣଙ୍କୁ ପୁରା ଗୋଟେ ବନ୍ଦ ଭଳି ରଖିଥିଲେ ଆପଣଙ୍କର ମନକୁ, ସେଠୁ ଆପଣ ମୁକ୍ତି ହୋଇଯିବେ, କଷ୍ଟରୁ ବାହାରିବେ। କେହି ବି କିଏ କେମିତି ଭାବରେ ଥାଆନ୍ତୁ ନା କାହିଁକି, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ବନ୍ଧନର ମୁକ୍ତି। ଖାଲି ରାଜଦଣ୍ଡଟା ବନ୍ଧନ ନୁହେଁ, କୌଣସି ବ୍ୟକ୍ତିବିଶେଷ ଗୋଟେ ଘର ଭିତରେ ବି ଜଣକୁ ବନ୍ଧନ କରିପାରିବେ କଥାରେ, ସେଠୁ ମଧ୍ୟ ଆପଣ ବାହାରି ଆସିବେ। ଭକ୍ତି, ଆରାଧନା, ପୂଜାପାଠ ଏଥିରେ ସମୟ କଟିବ। ଭାତୃ ବିବାଦ ଦୂର ହେବ। ଫୋନ୍ରେ ବହୁତ କିଛି କାର୍ଯ୍ୟ କରିବେ। ବହୁତ କଷ୍ଟଲି ମୋବାଇଲ ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ଆଜି ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି ଧୀରେ ଧୀରେ ମନରେ କଷ୍ଟ ଆସିବ। ବହୁତ କିଛି ଜିନିଷକୁ ଆଜି ଆପଣ ଭାବିବେ, ଭାବନା ରାଜ୍ୟରେ ଆଜି ରହିବେ। ଅପରଚ୍ୟୁନିଟି ଆସିବ କିନ୍ତୁ ତାକୁ ଆପଣ ନେଇପାରିବେନି। କିଛି ନା କିଛି ନେଗେଟିଭିଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଦ୍ୱାରା କି ସେ ଅପରଚ୍ୟୁନିଟିକୁ ଆପଣ ତ୍ୟାଗ କରିନେବେ, ଛାଡ଼ିଦେବେ। ଖାଦ୍ୟ କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଦେଖାଦେଇପାରେ, ରିସର୍ଚ୍ଚ ଫିଲ୍ଡ ଭଲ ରହିବ, ମିଥ୍ୟା କହିଲେ ଧରା ପଡ଼ିଯିବେ, ଅର୍ଥ ଖର୍ଚ୍ଚ ରହିଛି, ଫରେନ୍ ଯିବାର ବାଧା ସୃଷ୍ଟି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି ବିଜନେସ୍କୁ ନେଇ ବହୁତ ବିଜି ରହିଯିବେ ଆଜି ଆପଣ।
ବହୁତ ପଜିଟିଭ୍ ବି ରହିବେ। କୌଣସି ସମସ୍ୟା ଥିଲା ବିଜନେସ୍କୁ ନେଇ ତାହା ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ କିଛି ସଫଳତାର ସ୍ୱାଦ ମଧ୍ୟ ଚାଖିବେ। ମନ ଭିତରେ ଅନେକ କିଛି ଚିନ୍ତା ଥିଲା ତାହା ପରିବର୍ତ୍ତନ ହେବ। ବିବାହ କରିନାହାନ୍ତି, ବିବାହର ପ୍ରସ୍ତାବ ଆସିପାରେ। ନୂତନ ସେଟଅପ୍ ବନେଇ ପାରନ୍ତି। ଭାଗ୍ୟ ସାଥ୍ ଦେବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଯେମିତି ଝଗଡ଼ା ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଶାରୀରିକ ପୀଡ଼ା କିଛି ମିଳିପାରେ, ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଖାଦ୍ୟପେୟ ବା କୌଣସି ପ୍ରକାରର ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ କିନ୍ତୁ ମନ କହେ, ସେହି ଖାଦ୍ୟକୁ ନେଇ ଆଜି ଆପଣଙ୍କ ଶରୀରରେ ପୀଡ଼ାର ସମ୍ଭାବନା ରହିଛି। ବନ୍ଧନର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସମସ୍ୟା ଯୁକ୍ତ ରହିବ। ବିଜନେସ୍ରେ କଷ୍ଟମରଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଅତି ପ୍ରିୟ ଲୋକ ଧୋକା ଦେଇପାରନ୍ତି। ଚୋରିର ସମ୍ଭାବନା ରହିଛି। ମାନସିକ କଷ୍ଟ କିଛି ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଶିକ୍ଷାର ଉନ୍ନତି ବହୁତ ଅଧିକ ରହିଛି। କେହି ଆଜି ଆପଣଙ୍କୁ ଗାଇଡ଼ କରିବେ। ଆପଣଙ୍କର ସନ୍ତାନଙ୍କ ଠାରୁ ଖୁସି ମିଳିବ। ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ହସ୍ପିଟାଲରୁ ଡିସ୍ଚାର୍ଜ ହୋଇପାରନ୍ତି। ମିଟିଂ ଭଲ ହେବ। ନୂତନ ଲୋକଙ୍କୁ ଭେଟିବେ। ବିଜନେସ୍ରେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ପାରିବାରିକ ସୁଖ ରହିଛି। ଲଭ୍ ଲାଇଫ୍ ଭଲ ରହିଛି। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକୁ ନେଇ ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି। ଯାତ୍ରା ଶୁଭ ରହିବ। ଯେଉଁ କାର୍ଯ୍ୟରେ ଯିବେ ଆପଣଙ୍କର କ୍ୟାରିୟର ରିଲେଟେଡ଼ ଯଦି କାର୍ଯ୍ୟ ହୋଇଥିବ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ। ମାଆଙ୍କ ସହିତ ସାକ୍ଷାତ ହେବ। ବନ୍ଧୁ ସହଯୋଗ ମିଳିବ। ଏୟାରଲାଇନ୍ସ ଡିପାର୍ଟମେଣ୍ଟ କ୍ଷେତ୍ର ଭଲ ରହିଛି। ଡିଫେନ୍ସ ଲାଇନ୍ରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ଏଗ୍ରିକଲଚର ଫରେଷ୍ଟ ଡିପାର୍ଟମେଣ୍ଟର ଜବ୍ରେ କିଛି ଗୋଟେ ଅପରଚ୍ୟୁନିଟି ଆସିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଦିନ ବହୁତ ଭଲ ଅଛି। IT ଫାଇନାନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ମଧ୍ୟ କିଛି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଛା ରାଶି, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର ଅତି ଜଣା ଚିହ୍ନା ପଡ଼ୋଶୀଙ୍କ ଦ୍ୱାରା ଆସିପାରେ। ଆପଣଙ୍କର କଲିଗ୍ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ଆପଣଙ୍କର ଭାଇ ଭଉଣୀ ଆପଣଙ୍କର ଭାଗ୍ୟ ବଦଳାଇବାରେ ମଧ୍ୟ ସାହାଯ୍ୟ କରିବେ। ଆପଣଙ୍କର ଫୋନ୍ ମଧ୍ୟ ଏଥିରୁ ବାଦ ଯିବନି। ଆପଣଙ୍କ ଫୋନ୍ ହିଁ ଆପଣଙ୍କୁ ଆଜି ସବୁଠୁ ବଡ଼ ଖୁସିର ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଦେବ ଆପଣଙ୍କ ଫୋନ୍ ଆପଣଙ୍କୁ। ଅନଲାଇନ୍ରେ କିଛି ସପିଂ କରିପାରନ୍ତି। ୟୁଟ୍ୟୁବର ଯଦି ଅଛନ୍ତି ଆପଣଙ୍କୁ ଅର୍ଥ ଆସିବ। ଆପଣଙ୍କର ପୋଷ୍ଟକୁ ବହୁ ଜଣ ପସନ୍ଦ କରିବେ। ଆପଣ ଗୋଟେ ନୂଆ ପରିଚୟ ମଧ୍ୟ ପାଇବେ। ବହୁତ ଲୋକ ଆପଣଙ୍କୁ ଜାଣିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସତ୍ୟ କହିବେ କିନ୍ତୁ ସାମ୍ନା ବ୍ୟକ୍ତି ଗ୍ରହଣ କରିନପାରନ୍ତି। ଆପଣଙ୍କର ସତ୍ୟ ଆଜି ଅନ୍ୟକୁ ବାଧା ଦେବ। ସତ୍ୟ ତ କହିଲେ ସେମିତି ହୁଏ କିନ୍ତୁ ସତ୍ୟ କହିବେ ଆଜି, ଅତି କଡ଼ା ସତ୍ୟ ମଧ୍ୟ କହିବେ। ବାଣୀଟି ସେଥିପାଇଁ ପ୍ରଭାବିତ ରହିବ। ବ୍ୟାଙ୍କରେ କିଛି ସମସ୍ୟା ଦେଖାଦେଇପାରେ। ମନରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ, ଡାଉଟ୍ ମନ ଭିତରେ ଆସିବ। ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିବ। କଳାକ୍ଷେତ୍ର ଭଲ ରହିଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ମନ ଏବେ ଗୋଟେ ଥିବ, ଆଉ ଟିକେ ପରେ ଆଉ ଟିକେ ବଦଳିଯିବ। ମନର ସ୍ଥିରତା ଆଜି ରହିବ ନାହିଁ। ସାହସ ବହୁତ ଅଧିକ ଦେଖାଦେବ। ବୁଲାବୁଲି ବହୁତ ଭଲ ରହିବ। ଲୋକ ସମ୍ପର୍କ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଖୁସି ରହିଛି। ଜଳଠୁ ଟିକେ ଦୂରେଇକି ରହିବେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ୍ କରିବେ। ସନ୍ତାନମାନଙ୍କୁ ମଧ୍ୟ ଛାଡ଼ିବେ ନାହିଁ। ମାଆଙ୍କ ଠାରୁ ବହୁତ ଖୁସି ମିଳିବ। ମିଟିଂ ଭଲ ହେବ। ଆପଣଙ୍କର
गुरुजनों प्रति अवमानना करिवे नाही। कौनसी प्रकार रे जदि केही आपन को गाइड करुछंती आपन किछि कहिबे नाही। निजर लाइफस्टाइल रो परिवर्तन को चाहिबे, अतीत कथा को सामना को आनिबे नाही। जदि कौनसी व्यक्ति को सामना रे आपन अतीतर कथा कहुछंती ताकु नै किछि समस्या देखा हबो। शुभ रंग सबुज, शुभ अंक 5, 70% भाग्य आपन को सहित रहिछि। गुड़ एवं मुग डाली गो माता को खाद्य रूप रे खाइबा को दियंतु, शुभ फल प्राप्ति हेबो। कुंभ राशि, आज शत्रु माने आपन को हैरान करिवे। आपन को शत्रु आपन को लॉस करिवे। चोरी रो संभावना, विवादीय परिस्थिति, लीगल समस्या, ये सब किछि देखा दे पारे। केही आपणको उपरे जेलस होइ आपणको किछि क्षति कर दे पारंती। कोनोसी मध्यस्थिर कार्य आज करिवे नाही। बैंक रो किछि नोटिस आसी पारे। पारिवारिक स्थिति अशांत रहिबो। शिक्षा रे बाधा आसिबो। यात्रा कष्ट रहिछि। विशेष भाव रे चोरी जेमति आपणको मूल्यवान जिनस न होए सेति प्रति आपण ध्यान रखिबे। आपणको उच्चा जगह को आज जीवेनि, नदी, समुद्र, ए सबुरे आपण जति टिके सावधान सहित रहिबे। किछि कष्ट रहिछि, डिस्टर्ब रहि पारंती। समस्या युक्त रहिछि दिनटी, सावधान रहिबे। शुभ रंग बादामी, शुभ अंक 5, 10% भाग्य आपणक सहित रहिछि। आज बजरंग बाण पाठ करंतु, शुभ फल प्राप्ति हेबो। मीन राशि, धनवान आज बहुत रहिबे। कार्यक्षेत्र रे शुभ मिलिबो, भाग्य साथ देबो, संतान सुख मिलिबो, अकाउंट को अर्थ आसिबो, बिजनेस भलो हेबो, लव लाइफ भल रही, उपहार मिलिब, राजनीति क्षेत्र भल रही, इवेंट कार्य भल हेबो। जो जगह को जीवे सेठी प्रशंसा पाइबे। शॉपिंग भल अच्छी, मूवी देखिबे, म्यूजिक सुनिबे, निजको अति सुंदर भाव रे सजे हेबे। आपणकर स्पा सेलून अच्छी, एथि आपण लाभवान हेबे। आपण जदि जाइछन्थि सेठाकु भी सेठि आपण सुंदर हेइ फेरिबे, माने आपणकर मन खुशी हेबो। लग्जरी पार्ट को जदि देखिबा, कम्फर्ट जोन को देखिबा, दुरी जक आपणक सपक्ष रे अछि, किछि नै खराब, बेटर रहिबो दिन आपणक पई। आपणकर लाइफस्टाइल, आपणकर जदि आपण किछि गोटे योगा करूछन्थि बा योगार टीचर अछन्थि, आइदर आपणकर किछि भी जोटा कि आपणकर गेटअप उपरे, आपणकर लाइफस्टाइल उपरे, आपणकर फिटनेस उपरे, उभय कार्य जणे फिटनेस उपरे गाइड करुछन्ति, जणे सिटी गाइड हेउछन्ति, दुजन पई बेनिफिट। शुभ रंग हळदिया, शुभ अंक 3, 90% भाग्य आपणक सहित रहिछि। केसर रो टीका मथारे लगांतु, शुभ फल प्राप्ति हेबो। एथिला मेष राशि ठारु मीन राशि पर्यंत व्यक्ति मानंकर शुभ शुभ फल। समय हे जाइछि, भाग्य दर्शन कार्यक्रम को एठि रखुछि, विदाय नउछि। नमस्कार।